ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ କାନ୍ଦୁଲ ମଞ୍ଜିର ଏକ ରେସିପି ସେୟାର କରିବି। ଏହି କାନ୍ଦୁଲ ମଞ୍ଜି ଫୁଲବାଣୀ ଜିଲ୍ଲା ଓ କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣରେ ମିଳେ। ମୋ ସାଙ୍ଗ ଜଣେ ଫୁଲବାଣୀ ଜିଲ୍ଲାରେ ରହନ୍ତି। ସେ ମୋତେ କିଛି କାନ୍ଦୁଲ ମଞ୍ଜି ଦେଇଥିଲେ। ଏହି କାନ୍ଦୁଲ ମଞ୍ଜିକୁ ମୁଁ ରାତି ସାରା ପାଣିରେ ଭିଜେଇ ଦେଇଥିଲି। ସକାଳେ ତାକୁ ଭଲ ଭାବରେ ଧୋଇ ସେ କାନ୍ଦୁଲ ମଞ୍ଜିକୁ ପ୍ରେସର କୁକରରେ ମୁଁ ଭଲ ଭାବରେ ତାକୁ ସିଝେଇ ଦେଇଥିଲି। ଏହି କାନ୍ଦୁଲ ମଞ୍ଜିର ରେସିପି ପାଇଁ କିଛି ଟମାଟୋ, ପିଆଜ, ଅଦା ରସୁଣର ପେଷ୍ଟ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଆବଶ୍ୟକ। ମୁଁ କରେଇରେ କିଛି ତେଲ ଦେଲି। ତେଲରେ କିଛି ଜିରା ଫୁଟେଇଲି, କଞ୍ଚା ଲଙ୍କା ଫୁଟେଇଲି। ଆମର ଭୃଷୁଙ୍ଗା ପତ୍ର, ପିଆଜ ପକାଇ ତାକୁ ଭଲ ଭାବରେ ମୁଁ ଭାଜିଦେଲି। ଆମର ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି, କିଛି ଟମାଟୋ ମଧ୍ୟ ଦେଲି ଓ ଟମାଟୋକୁ ସଫ୍ଟ ହେବାକୁ ଆଉ କିଛି ସମୟ ତାକୁ ଭାଜିଲି। ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ମୁଁ ସେଥିରେ କିଛି ଅଦା ରସୁଣର ପେଷ୍ଟ କିଛି ପକାଇଲି। ପୁଣି ପକାଇଲି ହଳଦୀ ଗୁଣ୍ଡ। ପକାଇକି ତାକୁ ପୁଣି ଭଲ ଭାବରେ ଅଳ୍ପ ପାଣି ଦେଇକି ମୁଁ ତାକୁ ରାନ୍ଧିଲି। କିଛି ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଦେଲି। ଆମର ଏବେ ବର୍ତ୍ତମାନ ମସଲାକୁ ଭଲ ଭାବରେ କଷିଦେବା। ସେଥିରେ ଆମେ କିଛି ରୁଚିର କରି ପାଉଡ଼ର ମଧ୍ୟ ପକାଇବା। ଆମର ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ସିଝା ହେଇଥିବା କାନ୍ଦୁଲ ମଞ୍ଜିକୁ ପକାଇ ଆମେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ରାନ୍ଧିଦେବା, ଯେଉଁ ପର୍ଯ୍ୟନ୍ତ ଆମର ମଞ୍ଜିରେ ଥିବା ପାଣି ତକ ନ ଶୁଖିଯାଇଛି। ଆମେ ସେତେବେଳ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ରାନ୍ଧିବା। ଦେଖନ୍ତୁ, ଆମର ମଞ୍ଜି ଶୁଖା ଶୁଖା ହେଇଗଲାଣି। ଆମର ପ୍ରସ୍ତୁତ ହେଇଗଲାଣି କାନ୍ଦୁଲ ମଞ୍ଜିର ରାଗ ଚଣା। ଏହାକୁ ଆପଣ ପଖାଳ ସାଙ୍ଗରେ ଖାଇପାରିବେ କିମ୍ବା ମୁଢ଼ି ସାଙ୍ଗରେ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।